ପାରାଦୀପଗଡ଼ ପଞ୍ଚାୟତରେ ନିର୍ବାଚନ ପ୍ରଚାର ପୂର୍ବରୁ ନିର୍ବାଚନ ହିଂସା ଦେଖିବାକୁ ମିଳିଛି। ଆଜି ପାରାଦୀପ ବିଧାୟକ ଏବଂ ଜଗତସିଂହପୁର ସାଂସଦ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତକୁ ପ୍ରଚାର ପାଇଁ ଆସିବାକୁ ଥିବା ନେଇ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତର ଚକ୍ରଧରପୁର ଗ୍ରାମରେ ଶହ ଶହ ବିଜେଡି କର୍ମୀମାନେ ଏକଜୁଟ ହେଉଥିଲେ। ତେବେ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମିହିର ରଞ୍ଜନ ସାହୁ ଠିଆ ହୋଇଥିବା ସମୟରେ ଦୁଇଜଣ ଯୁବକ ଅତର୍କିତ ଭାବରେ ମିହିରକୁ ଚାପଡ଼ରେ ଆକ୍ରମଣ କରିଥିଲେ। ତେବେ ମିହିରଙ୍କର ବେକକୁ ଆକ୍ରମଣ କରିବାକୁ ଯୁବକମାନେ ଚାପଡ଼ରେ ଆକ୍ରମଣ କରିବାକୁ ଉଦ୍ୟମ କରୁଥିବା ବେଳେ ମିହିର ହାତ ଦେଖାଇଥିଲେ, ଯାହାଫଳରେ ମିହିରଙ୍କ ହାତରେ କ୍ଷତ ସୃଷ୍ଟି ହୋଇଥିଲା। ପରେ ଉପସ୍ଥିତ ବିଜେଡ଼ି କର୍ମୀମାନେ ଦୌଡ଼ିଯିବାରୁ ଦୁଇଜଣ ଯୁବକ ଚାପଡ଼ ଫୋପାରି ଚାଲିଯାଇଥିଲେ। ମିହିରଙ୍କୁ ଆକ୍ରମଣ କରିଥିବା ଯୁବକମାନେ ପାରାଦୀପଗଡ଼ ଅଞ୍ଚଳର ବୋଲି ମିହିର କହିଛନ୍ତି। ଯଦି ପୁଲିସ ଏଥିରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ ତେବେ ଆଗାମୀ ଦିନରେ ବିଜେଡ଼ି କର୍ମୀମାନେ ଏହାର ଉଚିତ ଜବାବ ଦେବେ ବୋଲି କିଛି ବିଜେଡ଼ି କର୍ମୀ କହିଛନ୍ତି। ଆକ୍ରମଣ କରିଥିବା ଯୁବକମାନେ ବିଜେପି ସମର୍ଥିତ ବୋଲି କହିବା ସହିତ ଶହ ଶହ ଲୋକଙ୍କ ଉପସ୍ଥିତିରେ ଖଣ୍ଡା ଭୁଜାଲି ଏବଂ ବନ୍ଧୁକ ଦେଖାଇ ଯୁବକମାନେ ଖସି ଯାଇଥିବା ନେଇ ବିଜେଡ଼ି କର୍ମୀମାନେ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ପାରାଦୀପ ବ୍ଲକ ଥାନା ପୁଲିସ ପହଞ୍ଚି ଆକ୍ରମଣରେ ବ୍ୟବହାର ହୋଇଥିବା ଚାପଡ଼ ଉଦ୍ଧାର କରି ଅଧିକ ତଦନ୍ତ ଚଳାଇଛି। ଆଜି ମୁଁ ସରୋଜ ସାମନ୍ତ ପାରାଦୀପଗଡ଼। ଆଜି ଆମର ବିଜେଡ଼ିର ଏମ୍ପି ଆସୁଛନ୍ତି, ଏମ୍ଏଲ୍ଏ ଆସୁଛନ୍ତି, ଗୋଟେ ରାଲି ଥିଲା। ସେଥିରେ ଆମର ବିଜେପି ସମର୍ଥିତ କିଛି ଯୁବକ ଆସି ଆମ ସରପଞ୍ଚକୁ ଆଜି ମରଣାନ୍ତକ ଆକ୍ରମଣ କରିଛନ୍ତି। ଏଥିରେ ସମ୍ପୂର୍ଣ୍ଣରେ ହଜାର ଲୋକ ମଧ୍ୟରେ ମଧ୍ୟ ମରଣାନ୍ତକ ଆକ୍ରମଣ କରିଛନ୍ତି। ସେମାନେ ଆର ପ୍ରତିବାଦ କରିବାରୁ ସେମାନେ ବନ୍ଧୁକ ଖଣ୍ଡା ଦେଖାଇକିରି ଏଠୁ ଦୌଡ଼ି ପଳାଇଲେ। ଆର ଏମାନେ ଆଜି ବିଜେପି ଯେଉଁ କୁହନ୍ତି ଯେ ସାମ୍ପ୍ରଦାୟିକ ଦଳ, ଇଏ ଏକ ପ୍ରମାଣ ହେଇଗଲା, କାରଣ ସେ ବିଜେପି ସମର୍ଥିତ ଲୋକ, ତେଣୁ ଇଏ ପ୍ରମାଣିତ ହେଇଗଲା। ଇଏ ଗୁଣ୍ଡାଗିରି ଦାଦାଗିରି ବିଜେପି ହିଁ କରିପାରେ ଏବଂ ତାଙ୍କ ସମର୍ଥିତ ପ୍ରାର୍ଥୀ ହିଁ ଏସବୁ ଜିନିଷ କରୁଛନ୍ତି, ତେଣୁ ଆର ଜବାବ ଆଗାମୀ ଦିନରେ ଆମର ଭୋଟିର ଭାଇ ଭଉଣୀମାନେ ହିଁ ଦେବେ ଯେ ସେମାନେ ଚୁଜ୍ କରିବେ ଶାନ୍ତିପ୍ରିୟ ବିଜେଡ଼ି ଦଳ ବା ବିଜେପି ଦଳ। ତାଙ୍କ ସାଙ୍ଗରେ ଯେଉଁ ଅସ୍ତ୍ରଶସ୍ତ୍ର ଥିଲା ଲୋକମାନେ ଭୟଭୀତ କଲେ, ଭୟଭୀତ ସେମାନେ ଲୋକଙ୍କୁ କଲେ, ତେଣୁକରି ଲୋକ ତଥାପି ଏକଜୁଟ ହେଇ ଗଲା ଭିତରେ ସେମାନେ ଦୌଡ଼ା ଧାଡ଼ି ପଳେଇଲେ। ଆହାତରେ ଆମର ସରପଞ୍ଚ ଆହତ ହେଇଛନ୍ତି। ସରପଞ୍ଚକୁ ଯେତେବେଳେ ତାଙ୍କ ବେକକୁ କାଟିବାକୁ ଯାଉଥିଲେ ସେ ହାତ ଦେଖିଲେ ତା ହାତ ଏଇଠୁ କଟିଯାଇଛି, ହାତ ଏଇଠୁ କଟିଛି। ବେକକୁ କାଟିବା ବେଳେ ସେ ହାତ ଦେଖିଲେ ହାତ ଏଇଠୁ କଟିଯାଇଛି। ଆମ ଦାବି ରହିବ ଯେଉଁ କ୍ରିମିନାଲ ମାନେ ଏସବୁ କାମ କରିଛନ୍ତି, ଦୀପୁ ମଲ୍ଲିକ, ଦିନେଶ ପରିଡ଼ା ଏବଂ ତାଙ୍କ ସହଯୋଗୀମାନଙ୍କୁ ତୁରନ୍ତ ଆମ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନେ ଆରେଷ୍ଟ କରୁ, ନଚେତ ଏ ବାବଦରେ ଆମେ ଆନ୍ଦୋଳନ ପଦା ଗ୍ରହଣ କରିବୁ। ମୋ ନାଁ ମିହିର ରଞ୍ଜନ ସାହୁ, ବର୍ତ୍ତମାନ ଷ୍ଟାଣ୍ଡିଂ ସରପଞ୍ଚ ଅଛି ପାରିଦୋଡ଼ ଗ୍ରାମ ପଞ୍ଚାୟତ କୁଜଙ୍ଗ ବ୍ଲକ। ଆମର ଏଠି ଚକ୍ରଧରପୁରରେ ଆଜି ମାନେ ରାଲି ହେବାକୁ ଅଛି, ଆଉ ଏମ୍ଏଲ୍ଏ ଏମ୍ପି ମଧ୍ୟ ଆସିବାର ଅଛନ୍ତି। ଆମର ଏଠି ଲୋକ ବହୁତ ମଧ୍ୟ ଆମେ ଅଛୁ, ମୋତେ ସେ ଦିଅନ୍ ପିଲା ବିଜେପି ସମର୍ଥକ ଆମ ପାରାଦୀପଗଡ଼ର ଦିନେଶ ପରିଡ଼ା ଆଉ ଦୀପୁ ମଲ୍ଲିକ, ଦୁଇ ଜଣ ଆସି ମୋତେ ଭୁଜାଲି ଧରି ମୋତେ ମରଣାନ୍ତକ ଆକ୍ରମଣ କଲେ, ମୋର ବି ମଧ୍ୟ ଏଠି ହାତ କଟିଯାଇଛି। ତା'ପରେ ପିଲାମାନେ ଧରାଧରି କଲେ, ତାଙ୍କୁ ମଧ୍ୟ ମାରଧର କରିକି ଭୁଜାଲି ଧରି ଆକ୍ରମଣ କରିକି ତା'ପରେ ସେ ଦୌଡ଼ା ଦୌଡ଼ିକି ଦୁଇ ଜଣ ପଳାଇଲେ। ବର୍ତ୍ତମାନ ଯାଏଁ ଆମ ଘରେ ମଧ୍ୟ ଝାମଲା କରୁଛନ୍ତି, ମୁଁ ପୋଲିସକୁ ମଧ୍ୟ ଇନଫର୍ମ କରୁଛି। ଏଇ ଯେଉଁ ବିଜେଡ଼ି ସମର୍ଥକ, ଯେହେତୁ ବିଜୁ ଜନତା ଦଳ ସମର୍ଥନରେ ଆମର ଜିଲ୍ଲା ପରିଷଦ ସରପଞ୍ଚ ଆଉ ନୋମିନି ଆମର ଆଜି ରାଲି ଅଛି, ତେଣୁ ସେ ବିଜେପିମାନେ ବିଜେପିର ଗୁଣ୍ଡା ଶ୍ରେଣୀର ଯିଏ ସରପଞ୍ଚ ପ୍ରାର୍ଥୀ ନେଇଛନ୍ତି ତାଙ୍କ ଇଏ ସେମାନେ ପଠାଇକି ଏମିତି କରୁଛନ୍ତି। ଆଉ 22 ତାରିଖ ଦିନ ଇଲେକ୍ସନ୍ ଅଛି, ଯଦି ଏବେଠାରୁ ସେ ମୋ ଉପରେ, ମୁଁ ଷ୍ଟାଣ୍ଡିଂ ସରପଞ୍ଚ ଅଛି, ମୋ ଉପରେ ଯଦି ଏମିତି ଏଠି ଆସି ଏତେ ଲୋକ ସଂଖ୍ୟା ଭିତରେ ମଧ୍ୟ ସେ ଆଜି ମରଣାନ୍ତକ ଆକ୍ରମଣ କରିପାରୁଛନ୍ତି, ତାହେଲେ ଆସନ୍ତା ଇଲେକ୍ସନ୍ ଜିତିଲେ ସେ କ'ଣ ନ କରିପାରିବେ? ରାଜନୈତିକ ଆକ୍ରୋଶ ରଖି ଏମିତି ମୋତେ ଆକ୍ରମଣ କରୁଛନ୍ତି ଏଠି ଆସିକି। ଆଉ ମୁଁ ଯାଉଛି ଏବେ ମେଡ଼ିକାଲ ଟେଷ୍ଟ ହେଇ ଥାନାରେ ଅଭିଯୋଗ କରୁଛି। ଦୁଇ ଜଣ ବାଇକ୍ରେ ଆସିଥିଲେ, ଆଉ ଚାପଡ଼ ଗୋଟେ ଧରିକି ଆସିଥିଲେ। ଆଉ ହଁ, ଚାପଡ଼ ଏଇଠି ସେ ଲୋକମାନେ ସବୁ ଘେରାଘେରି କଲେ, ଲୋକମାନେ ଏଇଠି ଇଏ କରୁଛନ୍ତି। ଆଉ ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।